ଭାଇ ଆପଣ ନାଁଟା କଣ କହିଲେ? ମୋ ନାଁ ଶିବା। ଶିବା। ତ ବର୍ତ୍ତମାନ ଏଠି କଣ କରୁଛନ୍ତି? ଏଠି ମୁଁ ମୋ ପିଲା ଛୁଆ ସ୍ତ୍ରୀ କୁ ଖୋଜିବାରେ ଲାଗିଛି। ପିଲା ଛୁଆ କୁଆଡେ ପଳେଇଲେ ସବୁ? ପିଲା କୁଆଡେ ଗଲା? ମୋ ସ୍ତ୍ରୀ କୁଆଡେ ଗଲା? ଆପଣଙ୍କର ମୋ ପୁଅ ଖେଳରେ ହଜି ଯାଇଛି। ଆଜ୍ଞା ଆଉ ମୋ ଝିଅ ମୋବାଇଲ ରେ ହଜି ଯାଇଛି। ଜଣା ପଡୁଛି ଆଜ୍ଞା। ହଁ କୁହନ୍ତୁ। ଆଉ ମୋ ସ୍ତ୍ରୀ ଆଜ୍ଞା ସେ ଟିଭି ସିରିଏଲ ରେ ହଜି ଯାଇଛି। ମୁଁ ସେମାନଙ୍କୁ ଖୋଜି ଖୋଜି ବୁଲୁଛି। औरत का चक्कर बाबू भैया औरत का चक्कर। ତ ଆପଣଙ୍କର ପିଲା ଛୁଆ ସବୁ ହଜି ଯାଇଛନ୍ତି। ଆଜ୍ଞା ଆଜ୍ଞା ତ ଆଜ୍ଞା। ଆପଣ ଆପଣ ବର୍ତ୍ତମାନ କୋଉଟାରେ ହଜିଛନ୍ତି? ମୁଁ no you don't know. I am a present mind. ପ୍ରେଜେଣ୍ଟ ମାଇଣ୍ଡରେ ମୁଁ ଖୋଜୁଛି ଆଜ୍ଞା ମୋ ପିଲା ଛୁଆ ସ୍ତ୍ରୀ। ତାମାନେ ଏଠି ପାଇବେ, ଏଠି ଖୋଜିଲେ ପାଇବେ ତାମାନେ। ନିଶ୍ଚିନ୍ତ ଭାବରେ ପାଇବେ। ଖୋଜୁଛି ଫୁଲ ପ୍ରେଜେଣ୍ଟ ମାଇଣ୍ଡ।